ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ତ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି। ଆଉ ଏପଟେ ଦେଖନ୍ତୁ, ମେହେନ୍ଦି ମଧ୍ୟ କଟେଇ ସାରିଥିଲି ଆଉ ନୂଆ ଚୁଡ଼ି ମଧ୍ୟ ପିନ୍ଧି ସାରିଲି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥାଏ ନା, ବହୁତ ହି ମେହେନ୍ଦି, ବହୁତ ହି ମଜାମସ୍ତି କରିଥାଏ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ତ ଆମେ ପହଞ୍ଚି ଯାଇଥିଲୁ କ୍ଲବକୁ। ତ ଏଠି ଆମ ଘର ପାଖରେ ଗୋଟେ କ୍ଲବ୍ ଅଛି। ଆଉ ନନା ମଧ୍ୟ ଏଠି ପୁଷ୍ପାଞ୍ଜଳି ଦେବା ଆରମ୍ଭ କରିସାରିଲେଣି, ମନ୍ତ୍ର ପଢ଼ି ଚାଲିଛନ୍ତି ଆଉ ଛୁଆମାନେ ଆମର ବସିଛନ୍ତି ଦେଖନ୍ତୁ। ଆଉ ମୋତେ ବହୁତ ହି ଖୁସି ଲାଗୁଛି ସାଙ୍ଗମାନେ। ଆଜି ବହୁତ ମନେ ପଡ଼ୁଛି ସ୍କୁଲ ଦିନର ସରସ୍ୱତୀ ପୂଜା ଆଉ ବହୁତ ହି ମିସ୍ କରୁଛି ସେଇ ସାଙ୍ଗମାନଙ୍କୁ। ତ ଏପଟେ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲାଣି ଆଉ ଏପଟେ ନନା ଆମର ମନ୍ତ୍ର ପଢ଼ି ଚାଲିଛନ୍ତି, ପଢ଼ି ଚାଲିଛନ୍ତି। ତ ଇଏ ହେଉଛନ୍ତି ମୋର ଗୋଟେ କ୍ୟୁଟ୍ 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 ନଣନ୍ଦ ରାଣୀ। ତ ଏପଟେ ଆମର ଭୋଗ ବଣ୍ଟା ଚାଲିଛି, ଛୁଆମାନଙ୍କୁ ଦିଆହେଉଛି ଭୋଗ ଆଉ ଆମର ବାବୁ ଦେଉଛନ୍ତି ଭୋଗ। ତାପରେ ଏଇଠି ମାଆଙ୍କର ଦେଖନ୍ତୁ, କେତେ ସୁନ୍ଦର ମୁହଁକୁ ଦେଖି ବହୁତ ହି ଖୁସି ଲାଗୁଛି ସାଙ୍ଗମାନେ। ଏପଟେ ପୂଜା ମଧ୍ୟ ସରିଗଲାଣି। ତ ପୂଜା ସରୁ ସରୁ ଆମେ ଆସିଥିଲୁ ଜଣଙ୍କର ଗୁଆ ମଙ୍ଗଳ ପାଇଁ। ସେ ଜଣେ ମୋର ନଣନ୍ଦ ହେବେ। ତ ମୁଁ ଏ ବିଷୟରେ କିଛି ତ ଜାଣିନି, କେମିତି କ'ଣ ହୁଏ। ବାକି ଯେମିତି ବଡ଼ ଲୋକମାନେ କରୁଛନ୍ତି, ମୁଁ ତାଙ୍କୁ ଦେଖିକି ସେମିତି କରୁଛି ଆଉ ଶିଖୁଛି ମଧ୍ୟ। ତ ଏମିତି ହିଁ ହେଇଥାଏ ଆମ ଓଡ଼ିଆ ଘରର ଗୁଆ ମଙ୍ଗଳ। ଆଉ ମୁଁ ଏଇଟା ପ୍ରଥମ ଥର ପାଇଁ କରୁଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି ସାଙ୍ଗମାନେ, ଆଉ ବହୁତ ହି ମଜା ବି ଲାଗେ ନା। ଆଈମାନେ ସବୁ ଅବସ୍ଥା ଖରାପ କରିଦେଇଛନ୍ତି ମୋର। ତ ଆଜିର ଦିନଟି ବହୁତ ହି ଭଲ ଯାଇଥିଲା ମୋର। ଆଶା କରୁଛି ଆପଣମାନଙ୍କର ଦିନଟି ବି ବହୁତ ହି ଭଲ ଯିବ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଆଉ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍